ହ୍ୟାଲୋ ଷ୍ଟୁଡ଼େଣ୍ଟସ୍ ଆଜିର ଭିଡ଼ିଓକୁ ସମସ୍ତ ଯୁକ୍ତ ଦୁଇ କଳା ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଆଜିର ଭିଡ଼ିଓରେ ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଏମ୍ଆଇ ଲରଖାସ୍ତ ଲିଖନ ବିଷୟରେ ଏକ ପ୍ରଶ୍ନର ଆଲୋଚନା କରିବା ଆପଣମାନେ ସବୁ ଜାଣିଛନ୍ତି ଦୁଇ ହଜାର ଏକୋଇଶ ମସିହା ରିଭାଇଜ୍ ସିଲାବସ୍ ଅନୁସାରେ দুই হাজার একুশ মসার রিভাইজ সিলাবস অনুসারে দুই হাজার একুশ মশার গোটিয়ে আসব দুইটি প্রশ্ন আসব দুইটি প্রশ্ন গোটিয়ে প্রশ্নর উত্তর দেওয়া হব আর প্রশ্নটির মূল্য থাক নম্বর তাহলে দরখাস্ত আজর দরখাস্তরে আমি দেখা ବଣୁଆ ହାତୀ ଆକ୍ରମଣ ଆତଙ୍କରୁ ଗ୍ରାମବାସୀମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଆବେଦନ ଆଗରୁ ମୁଁ କହିଛି ଦରଖାସ୍ତକୁ ତିନୋଟି ଭାଗରେ ଲେଖାଯାଏ ଗୋଟିଏ ହେଲା ଉପକ୍ରମ ଉପକ୍ରମରେ କ'ଣ ରହିବ ସମ୍ବୋଧନ ବ୍ୟତୀତ ସମସ୍ୟା ବା ଘଟଣା ସମ୍ପର୍କରେ ସୂଚନା ଉପକ୍ରମରେ କ'ଣ ରହିବ ସମ୍ବର୍ଦ୍ଧନ ବ୍ୟତୀତ ସମସ୍ୟା ବା ଘଟଣା ସମ୍ପର୍କରେ ସୂଚନା ଆଉ ଦ୍ୱିତୀୟ ରହିବ ତଥ୍ୟ ପ୍ରଦାନ ତଥ୍ୟ ପ୍ରଦାନରେ ଘଟଣାର ବିସ୍ତୃତ ବିବରଣୀ ରହିବ ଘଟଣା ସମ୍ପର୍କରେ ସମସ୍ତ ବିସ୍ତୃତ ବିବରଣୀ ରହିବ ତୃତୀୟରେ ଶେଷ କଥା ଶେଷ କଥାରେ କ'ଣ ରହିବ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରାଯାଇଥାଏ ଶେଷ କଥାରେ ତେଣୁ ଆମେ ଜାଣିଲେ ଦରଖାସ୍ତକୁ ତିନିଟି ଭାଗରେ ଆମେ ବିଭକ୍ତ କରିଛୁ ସେ ତିନି ଭାଗରେ ଆଗେ ପ୍ରଥମେଟି ଦେଖିବା କ'ଣ ହେବ ତାହେଲେ ଆଜିର ବିଷୟ ହେଉଛି ବଣୁଆ ହାତୀ ଆକ୍ରମଣ ଆତଙ୍କରୁ ଗ୍ରାମବାସୀମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଆବେଦନ ଏଇଟି ଆମେ ଉତ୍ତରଟି ଦେଖିବା ମୂଳରୁ ଶେଷ ଯାଏ ଦେଖିଯିବେ ତାହେଲେ ବୁଝିବାକୁ ସହଜ ହେବ ଏବଂ ପରୀକ୍ଷାରେ ଆସିଲେ ତାକୁ ଭଲ ଭାବରେ ଲେଖିପାରିବେ ତାହେଲେ ଆମେ ଉପକ୍ରମରେ ଆରମ୍ଭ କରିବା ମାନନୀୟ ବନଖଣ୍ଡ ଅଧିକାରୀ ଶିମିଳିପାଳ ଅଭୟାରଣ୍ୟ ବନମଣ୍ଡଳ ମୟୂରଭଞ୍ଜ ବିଷୟ ବଣୁଆ ହାତୀମାନଙ୍କ ଉପଦ୍ରବରୁ ରକ୍ଷା ପାଇଁ ବିହିତ ପଦକ୍ଷେପ ନେବାକୁ ପ୍ରାର୍ଥନା ତାହେଲେ ମାନନୀୟ ପାଖରୁ ଏଇ ପ୍ରାର୍ଥନା ଯାଇ ଯେଉଁ ହେଲା ତାକୁ ଆମେ କହିଲୁ ଉପକ୍ରମ ତାହେଲେ ଉପକ୍ରମରେ କ'ଣ ହେଲେ ଖଣ୍ଡ ଅଧିକାରୀ ଶିମିଳିପାଡ଼ ଅଭୟାରଣ୍ୟ ବନମଣ୍ଡଳ ମୟୂରଭଞ୍ଜ ବିଷୟ ହେଲା ବଣୁଆ ହାତୀମାନଙ୍କ ଉପଦ୍ରବରୁ ରକ୍ଷା ପାଇଁ ବିହିତ ପଦକ୍ଷେପ ନେବାକୁ ପ୍ରାର୍ଥନା ଏଠି ରହିଲା ସମ୍ବୋଧନ ରହିଲା ମାନନୀୟ କହି ଆମେ ସମ୍ବୋଧନ କଲେ ଆଉ ଘଟଣା ସମ୍ପର୍କରେ ସୂଚନା ଦେଲେ ବିଷୟରେ ଲେଖା ହୋଇଛି ବଣୁଆ ହାତୀମାନଙ୍କ ଉପଦ୍ରବ ରକ୍ଷା ପାଇଁ ବିହିତ ପଦକ୍ଷେପ ନେବାକୁ ପ୍ରାର୍ଥନା ଏଇଟା ହେଲା ଉପକ୍ରମ ଉପକ୍ରମରେ ରହିଲା ସମ୍ବୋଧନ ଆଉ ଘଟଣା ସମ୍ପର୍କରେ ସୂଚନା ଓକେ ତାପରେ ଦ୍ୱିତୀୟ ଦେଖା ତଥ୍ୟ ପ୍ରଦାନ ତଥ୍ୟ ପ୍ରଦାନରେ କ'ଣ କରାଯାଏ ଘଟଣାର ବିସ୍ତୃତ ବିବରଣୀ ଦିଆଯାଏ ଘଟଣାର ବିସ୍ତୃତ ବିବରଣୀ ଆମେ ଏଇଠି ମହାଶୟ ପାଖରୁ ଘଟଣାର ବିସ୍ତୃତ ବିବରଣୀ ଦେବା ମହାଶୟ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଆପଣଙ୍କ ବନମଣ୍ଡଳ ଅଧୀନସ୍ଥ ଖୁଣ୍ଟା ଗ୍ରାମର ଅଧିବାସୀ ଅଟୁ କେଉଁ ଟିକାର ଅଧିବାସୀ ଆଗେ ଉପକ୍ରମରେ ଦିଆଗଲା ଖୁଣ୍ଟା ଗ୍ରାମର ଅଧିବାସୀ ଆମ ଗ୍ରାମର ଅନତି ଦୂରରେ ଶିମିଳିପାଳ ଅଭୟାରଣ୍ୟ ଅବସ୍ଥିତ ଏଇ କେତେ ବର୍ଷ ହେଲା ଅଭୟାରଣ୍ୟରୁ ବଣୁଆ ହାତୀପୋଲ ତଥ୍ୟ ପ୍ରଦାନର ପ୍ରଥମ ଭାଗରେ ଆମେ ନିଜର ପରିଚୟ ଦେଲୁ ମହାଶୟ ଆମ୍ଭେ ନିମ୍ନ ସ୍ୱାକ୍ଷରକାରିଗଣ ଆପଣଙ୍କ ବନମଣ୍ଡଳ ଅଧୀନସ୍ଥ ଖୁଣ୍ଟା ଗ୍ରାମର ଅଧିବାସୀ ଅଟୁ ଆମେ ନିଜର ପରିଚୟ ଦେଲୁ ତାପରେ ସମସ୍ୟା ବିଷୟରେ ଲେଖିବା ଆମ ଗ୍ରାମର ଅନତି ଦୂରରେ ଶିମିଳିପାଳ ଅଭୟାରଣ୍ୟ ଅବସ୍ଥିତ ଏହି କେତେ ବର୍ଷ ହେଲା ଅଭୟାରଣ୍ୟରୁ ବଣୁଆ ହାତୀପୋଲ ଗ୍ରାମ ଭିତରକୁ ପ୍ରବେଶ କରି ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗିବା ଓ ଲୋକମାନଙ୍କୁ ଗୋଡ଼ରେ ଦଳି ଚକଟି ଦେବା ଆମ୍ଭମାନଙ୍କ ମୁଣ୍ଡବ୍ୟତାର କାରଣ ହୋଇଛି ସମସ୍ୟା ବିଷୟରେ ଆମେ ଲେଖୁଛେ ଗତ ମାସ ପ୍ରଥମ ସପ୍ତାହ ତାରିଖଟି ଦେବା ପାଇଁ ପଡ଼ିବ ଗତମାସ ପ୍ରଥମ ସପ୍ତାହ ପଚିଶ ଏଗାର କୋଡ଼ିଏ ତାରିଖ ରାତ୍ର ଆଠ ଘଟିକା ସମୟରେ ପ୍ରାୟ ଅଠଟି ହାତୀ ଗ୍ରାମର ପନ୍ଦର ଏକରରୁ ଉର୍ଦ୍ଧ୍ୱ ଜମିର ଧାନ ଫସଲ ନଷ୍ଟ କରିବା ସହ ଜଣେ ବୟସ୍କ ପୁରୁଷ ଓ ଗୋଟିଏ ଶିଶୁକୁ ଅତି ନିର୍ମ ଭାବରେ ପାଦରେ ଦଳି ଦେଇଛନ୍ତି ରାତ୍ର ସମୟରେ আমি গ্রামবাসী নিড়া ঘন্টি ও বাধ্য সাহায্যে সেমান ঘৌড়াইয় চেষ্টা করে বিফল হয়েছু এ বিষয়ের স্থানীয় প্রশাসন ও পুলিশ জনাইলে কৌশি স্থায়ী প্রতিকার হয়ে পুনা ফলে আভ মান ধনজীবন বিপন্ন হবার এই হা তথ্য প্রদান তারপর কথা শেষ কথাৰে সমস্যাৰ সমাধান পাই অনুৰোধ কৰা দেখিব শেষ কথা বিনীত প্ৰাৰ্থনা কৰো কি আমমান আবেদনকু বিনীত প্ৰাৰ্থনা কৰো কি আমমানকৰ আবেদনকু গম্ভীৰতা সহকাৰে বিচাৰ কৰি ধন জীৱন ৰক্ষাপাই দৃঢ় অস্থায়ী ব্যৱস্থা কলে আমি আপোনাৰ চিৰকৃতজ্ঞ ৰ ইতি ত' এইট শেষ কথা শেষ কথাৰে বিনীত প্ৰাৰ্থনা কৰা যাওঁ সমস্যাৰ সমাধান পাই ৰেষ্ট কৰা বিনীত প্ৰাৰ্থনা বিনীত প্ৰাৰ্থনা কৰো কি আম মানৰ আবেদন গম্ভীৰতা সহকাৰে বিচাৰ কৰি ধন জীৱন ৰক্ষাপাই দৃঢ়ী ব্যৱস্থা কলে আমি আপোনাৰ নিকটৰে চিৰকৃতজ্ঞ ৰ ইতি আপোনাৰ বিশ্বস্ত খুণ্টা গ্ৰামৰ অধিবাসী বৃন্দ এই গ্ৰামৰ অধিবৰ দস্তখত ৰ রবীন্দ্র সিং মধু সোরে ঘনশ্যাম বারিক সিং কান্দুরু মাঝি পটে প্লেস বা জায়গার না রবিল পনেরো বার কোড়ি যে দরখাস্ত দিয়ে গলা সেই তারিখ রহলা ওকে তাহলে তিন ভাগে দেখলে উপক্রম তথ্য প্রদান শেষ কথা ভিডিওটি কমিটি লাগিলা কমেন্টস মাধ্যমে জনাইবে যদি ভালো লাগিলা লাইকটে করবে আগসাথী সহ শেয়ার করবে আর যেমন প্রথমথরপ্রে আজ এই চ্যানেল ভিজিট করছেন তা যদি ভালো লাগিলা সে ভিডিও লাইক সহিত চ্যানেল সবসক্রাইব করবে ধন্যবাদ যেটি ভালো থাকুন সুখে থাকুন থ্যাঙ্ক ফর ওয়াচিং